Anti Naxal operation. ଏଡିଜିପିଙ୍କ press meet, ମାଓବାଦୀ ଆତ୍ମସମର୍ପଣ ସମ୍ପର୍କରେ ସୂଚନା। ରାୟଗଡ଼ାରେ ଆଣ୍ଟି ନକ୍ସଲ ଅପରେସନ ଏଏନଓ ଏଡିଜିପିଙ୍କ ପକ୍ଷରୁ ଏକ ପ୍ରେସ୍ ମିଟ୍ ଆୟୋଜିତ ହୋଇଥିଲା। ଏହି ପ୍ରେସ୍ ମିଟ୍ରେ ନିକଟତମ ସମୟରେ ମାଓବାଦୀଙ୍କ ଆତ୍ମସମର୍ପଣ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା। ଏଡିଜିପି କହିଥିଲେ ଯେ ଓଡ଼ିଶା ପୋଲିସର ନିରନ୍ତର ଅଭିଯାନ, ଚାପ ଓ ସରକାରଙ୍କ ଆତ୍ମସମର୍ପଣ ନୀତି ଫଳରେ ଅନେକ ମାଓ କ୍ୟାଡର ହିଂସାର ପଥ ଛାଡ଼ି ମୁଖ୍ୟଧାରାକୁ ଫେରୁଛନ୍ତି। ସରକାର ପକ୍ଷରୁ ସେମାନଙ୍କର ପୁନର୍ବାସନ ଓ ସହାୟତା ପାଇଁ ଯଥୋଚିତ ବ୍ୟବସ୍ଥା ରହିଛି। ଏହି ଆତ୍ମସମର୍ପଣ ଘଟଣା ଓଡ଼ିଶାରେ ନକ୍ସଲ କାର୍ଯ୍ୟକଳାପ ହ୍ରାସ ପାଉଥିବାର ସ୍ପଷ୍ଟ ସଂକେତ ବୋଲି ଏଡିଜିପି ମତ ପ୍ରକାଶ କରିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ରହି ନିକଟସ୍ଥ ଗାଁ ଗୁଡ଼ିକରେ ବ୍ୟାପକ ଧନଜୀବନ ନେଇଥିବା 15 ଜଣ ମାଓବାଦୀ ଆଜି ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସର୍ତ୍ତା ଓ ମାଓବାଦୀ ଦମ୍ପତି ନିଖିଲ ଏବଂ ଇନ୍ଦୁଙ୍କ ସମେତ ମୋଟ 15 ଜଣ କ୍ୟାଡର ଆଜି ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ନେଇ ରାୟଗଡ଼ା ପୋଲିସ ସୂଚନା ଦେଇଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ନିରଞ୍ଜନ ରାଉତ ଓରଫ ନିଖଲ, ଅଙ୍କିତା ରାଉତ ଓରଫ ଇନ୍ଦୁ, ବିକାଶ ସୁନ୍ଦର, ପ୍ରଦୀପ ରୋଶନୀ, ଅରୁଣା, ନିକିତା କୁମାରୀ, ଦୀପକ, ରାକେଶ, ଲଳିତ, ରାଜେ, ମାଳତୀ। ସୂଚନାଯୋଗ୍ୟ, ଆଜି କନ୍ଧମାଳ ଏସ୍ପିଙ୍କ ନିକଟରେ 4 ଜଣ ମାଓବାଦୀ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ଆତ୍ମସମର୍ପଣ କରିଛନ୍ତି। ଏହି 4 ଜଣ ମାଓବାଦୀଙ୍କ ମଧ୍ୟରୁ 3 ଜଣ ମହିଳା ଥିବା ବେଳେ ଅନ୍ୟ ଜଣେ ପୁରୁଷ ମାଓବାଦୀ ଏବଂ ସେମାନେ ସମସ୍ତେ କେକେବିଏନ୍ ମାଓ ଡିଭିଜନରେ ସକ୍ରିୟ କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ଗଞ୍ଜା କୁଞ୍ଜାମୀ ଓଫର ଜିତେନ, ମୁଚାକି ମାସେ ଅଫର ସୁମିତ୍ରା, ଚୋମାଲି କୁଞ୍ଜମ ଅଫର ଶାନ୍ତିଲା ଏବଂ ବାନ୍ଦି ମାଡାୱି ଓରଫ ମାଳତୀ। ଗଙ୍ଗା କୁଞ୍ଜାମୀର ଘର ଛତିଶଗଡ଼ କୁସୁମ୍ବା ଜିଲ୍ଲା ଅନ୍ତର୍ଗତ ପଣ୍ଡୁପଡ଼ା ଗାଁରେ ହୋଇଥିବା ବେଳେ ମୁଚାକି ମାସେଲ ଘର ଛତିଶଗଡ଼ କୁସୁମା ଜିଲ୍ଲା ଅନ୍ତର୍ଗତ ବଟୁମ ଗାଁରେ, ଚୋମାଲି କୁଞ୍ଜମର ଘର ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ମେଟାପାଲ ଗାଁରେ ଏବଂ ବାନ୍ଦି ମାଡୱାରୀ ଘର ଛତିଶଗଡ଼ ଦନ୍ତେୱାଡା ଜିଲ୍ଲାର ପଟାଲି ଗ୍ରାମରେ। ସେମାନେ ସମସ୍ତେ ସକ୍ରିୟ ମା କ୍ୟାଡର ଭାବେ କାର୍ଯ୍ୟ କରୁଥିଲେ ଏବଂ ସେମାନଙ୍କ ନାମରେ ଉଭୟ ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥାନାରେ ଅନେକ ମାମଲା ରହିଛି ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏ ତିନିଟା ଯାକ ମିଶିକି ପାଖାପାଖି ଆଉ 30ରୁ 35 ଭିତରେ ଥିବାର ଆମେ ଆକଳନ କରୁଛୁ। ସାର୍, କେବଳ ବନ୍ଧୁକ ହିଁ ଆଉ ଅଲଗା ସାମଗ୍ରୀ ଯାକ? ବାକି ସାମଗ୍ରୀ ତାଙ୍କ କ୍ୟାମ୍ପରେ ରହିଛି, ପରେ ଆସିବ। ଏବେ ଯେହେତୁ ସେମାନେ ଆସିଛନ୍ତି, ଅନ୍ୟ ଜିନିଷ ଆଣିପାରିନାହାନ୍ତି, ଅନ୍ୟ ଜିନିଷ ତାଙ୍କ କ୍ୟାମ୍ପରେ ରହିଛି। ସାର୍, ଏ କୋଉ କୋଉ ଏରିଆରେ ଏମାନେ ସାର୍? ଏମାନେ ବିଜିଏନ୍ ଡିଭିଜନ ଯୋଉ କୁହାଯାଉଛି, ବାଂଶଧାରା, ନାଗାବଳୀ, ଘୁମସର ଡିଭିଜନ, ଏ ମୋଟ ଭାବରେ ଆମର ରାୟଗଡ଼ାର ନର୍ଥ ଏରିଆ ଆଉ ଖାସ କରିକି ନିୟମଗିରି ଏରିଆ, ତାପରେ କଳାହାଣ୍ଡି, କନ୍ଧମାଳର ସାଉଥ ଏବଂ ଗଜପତି ଜିଲ୍ଲାର କିଛି ଏରିଆ, ଏଇ ଏରିଆରେ ସେମାନେ ଅପରେଟ୍ କରୁଛନ୍ତି। ସାର୍, ରାୟଗଡ଼ା ମୂଳ ଥିଲା ନା ଅଛନ୍ତି? ରାୟଗଡ଼ାରେ ଆହୁରି ରହିଛନ୍ତି, ପାଖାପାଖି ଆଉ 12 ଜଣ ରହିଛନ୍ତି। ଆମେ ଅପରେସନ ଆହୁରି ଦୃଢ଼ କରିବୁ। ଗତ 2 ଦଶନ୍ଧି ଧରିକି ସେମାନେ ଆକାଉଣ୍ଟ ରହୁଥିଲେ ଜଙ୍ଗଲରେ, ସେମାନଙ୍କୁ ସରେଣ୍ଡର କରାଗଲା ସାର୍, ସେମାନଙ୍କୁ କମ୍ପନସେସନ ଦିଆହବ ସାର୍, ଏଇ ଆଗାମୀ ପିଢ଼ି ପାଇଁ କ'ଣ ସୂଚନା ଦେଉଛି ସାର୍ ଏଇଟା? କିଛି ନାହିଁ, ଆମର ହେଉଛି ଆମେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ହିଂସା ତ୍ୟାଗ କରି ମୂଳ ସ୍ରୋତରେ ରୁହନ୍ତୁ ଏବଂ ଏ ଦେଶର ଯେଉଁ ଡେଭଲପମେଣ୍ଟ ସେଇଟା ଆପଣମାନେ ଗଣତାନ୍ତ୍ରିକ ଉପାୟରେ ହିଁ କରନ୍ତୁ। ସାର୍, ଯେଉଁମାନେ ଏମାନଙ୍କ ଦ୍ୱାରା ପରିବାର ନଷ୍ଟ ହେଇଛି, ସେମାନଙ୍କୁ କ'ଣ କହିବା ସାର୍? ତାଙ୍କ ପାଇଁ ମଧ୍ୟ ଆମର ସରକାରଙ୍କ ସ୍କିମ୍ ଅନୁସାରେ ଆମେ କମ୍ପେନସେସନ ଦେଉଛୁ। ଯାହା ସରକାରଙ୍କ ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛୁ। ସାର୍, ନିଖିଲ ଆଉ ଇନ୍ଦୁ ଚାରୋଟି ସର୍ତ୍ତ ରଖିଥିଲେ ସାର୍, ସେ ସର୍ତ୍ତ? ସବୁ ପ୍ରକାର ତାଙ୍କର ଯାହା ସର୍ତ୍ତ ରହିଛି, ଆମର ପ୍ରଥମ କହୁଛି ଯେ ଆମର ଗୋଟେ ସରେଣ୍ଡର ରିହାବିଲିଟେସନ ପଲିସି ସରକାର କରିଛନ୍ତି। ଏଇ ପଲିସି ଅନୁସାରେ ସବୁ ଗୁଡ଼ିକ ବିଚାର କରାଯିବ। ଧନ୍ୟବାଦ। Thank you sir.